ମକର ସଂକ୍ରାନ୍ତିରେ ଆମେ ଫାଷ୍ଟ ତାରିଣୀ ମନ୍ଦିର ତାପରେ ହନୁମାନଙ୍କ ମନ୍ଦିର ଦର୍ଶନ କରିକି ତାପରେ ବାହାରି ପଡ଼ିଲୁ ମା ଜାଗୁଳେଇ ମାଙ୍କ ମନ୍ଦିର। ତ ଜାଗୁଳେଇ ମାଙ୍କ ମନ୍ଦିର ପାଇଁ ଏଠି ଗାଁ ପଟେ ରାସ୍ତା ଥାଏ। ତ ଗାଁର ସବୁ ଦୃଶ୍ୟ ଦେଖିକି ସବୁ ଶାନ୍ତମୟ ପରିବେଶ ଦେଖି ବହୁତ ଖୁସି ଲାଗିଲା। ତ ମାଙ୍କ ମନ୍ଦିର ଯିବା ପାଇଁ ରାସ୍ତା ହେଉଥିଲା ଏଇଠି ବିଲ ପଟେ। ତ ଶୀତ ଦିନ ବି ସୂର୍ଯ୍ୟ କିରଣରେ ବହୁତ ବଢ଼ିଆ ବି ଲାଗୁଥିଲା ଯିବା ପାଇଁ। ତାପରେ ପାଖେଇ ଆସିଲା ଆମର ଜାଗୁଳେଇ ମାଙ୍କ ମନ୍ଦିର। ତ ଜାଗୁଳେଇ ମାଙ୍କୁ ଦୂରରୁ ଦେଖିକି ବହୁତ ଆକୃଷ୍ଟ ଲାଗିଥିଲା। ତାପରେ ମନ୍ଦିର ଯିବା ପୂର୍ବରୁ ଆମେ ଫାଷ୍ଟ ଗୋଡ଼ ହାତକୁ ଭଲସେ ଧୋଇକି ତାପରେ ମାଙ୍କ ଦର୍ଶନରେ ବାହାରି ଗଲୁ। ଏଠାକାର ଯେଉଁ ଶାନ୍ତମୟ ପରିବେଶ ଆଉ ଭକ୍ତିମୟ ମହାତ୍ମ୍ୟ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ ମଧ୍ୟ କରିଥିଲା। ତାପରେ ଆମେ ପୁଣି ରିଟର୍ଣ୍ଣ କରିକି ତାପରେ ପୁଣି ବାହାରି ଗଲୁ। ତ ଜଣେ ଜେଜେ ଥିଲେ, ତ ସେ ଆମକୁ ଦେଖିକି ଡାକିଲେ। ତାଙ୍କ ପରିବା ଚାଷ ଆଉ ତାଙ୍କ ପରିଶ୍ରମ ଦେଖିକି ବହୁତ ହିଁ ଖୁସି ଲାଗିଥିଲା। ସେ ବିଭିନ୍ନ ପ୍ରକାର ସବୁ ଗଛ ଲଗେଇଥିଲେ, ଯେଉଁଟା ବୋଇତାଳୁ ଗଛ, ଆଳୁ ଗଛ, ଟମାଟୋ ଗଛ ଆଉ କଦଳୀ ଗଛ ପୁରା ସାଇଡ଼୍ କରିକି ସବୁ ଲଗେଇଥିଲେ, ସାଇଜ୍ କରିକି ବି ଲଗେଇଥିଲେ। ଆଉ ଛୋଟ ଛୋଟ କାକୁଡ଼ି ବି କ୍ୟୁଟ୍ କାକୁଡ଼ି ହେଇଥିଲା, ବହୁତ ଦେଖିକି ଖୁସି ଲାଗିଲା। ତ ତାପରେ ସିଙ୍ଗାପୁର କଦଳୀ ଦେଖିଲୁ। ଆଉ ଗୋଟେ ନୂଆ ଜିନିଷ ବି ଦେଖିବାକୁ ପାଇଲୁ। ଏଟା ବୋଇତାଳୁ, ତାପରେ ସେ ନୂଆ ଜିନିଷଟା ହେଉଛି ଏଇ ୟାର ନାଁ ଥିଲା ରାମ ଫଳ କହିଲେ। ତାପରେ ଦେଖି ସାରିଲା ପରେ ଆମେ ପୁଣି ଖୁସିରେ ଜଗନ୍ନାଥଙ୍କ ମନ୍ଦିର ପାଇଁ ଦର୍ଶନରେ ଲାଗିଲୁ। ତ ବାଟରେ ପଡ଼ିଲା ଜଗନ୍ନାଥଙ୍କ ମନ୍ଦିର, ଆମେ ଗଲୁ। ତାପରେ ଦେଖିକି କାହିଁକିନା ଏଠାକୁ ଆସିଲେ ନା ମନ ମଧ୍ୟରେ ଶାନ୍ତି ଆଉ ଭକ୍ତିର ଅନୁଭୂତ ହୁଏ। ତାପରେ ଜଗନ୍ନାଥ ମନ୍ଦିର ଦେଖିଲୁ, ତାଙ୍କ ପାଖରେ ଲକ୍ଷ୍ମୀ ମାଙ୍କ ମନ୍ଦିର ଦର୍ଶନ ପରେ ଆମେ ପୁଣି ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କରିସାରିଲା ପରେ ବାଟରେ ପଡ଼ିଲା ଆମର ହନୁମାନଙ୍କ ମନ୍ଦିର, ପୁଣି ତାରିଣୀ ମନ୍ଦିର ଦେଖି ସାରିଲା ପରେ ଆମେ ଆସିକି ପୋଡ଼ପିଠା ଖାଇକି ତାପରେ ପଖାଳ ଆଉ ଟମାଟୋ ଆଉ ଛେଚା ଖାଇଲୁ। ବହୁତ ବଢ଼ିଆ ଲାଗିଲା।